ସାଙ୍ଗମାନେ ମୋର ଆଜି ଚିଲିକା ଗଲାବେଳେ ଗୋଟେ ଖନ୍ଦା ଜାଲରେ ବହୁତ ସାରା ପାଖି ଚଢ଼େଇ ବସିଥିଲେ, ଯାହାକି ଆମ ଡଙ୍ଗା ପାଖରେ ଯିବାରୁ ସେଥିପାଇଁ ଉଡ଼ିଗଲେ। ଆଉ ଆଜି ଆମର ଜାଲ ଉଠିବାର ଥିଲା, ସେଥିପାଇଁ ଆଜି ଆମ ମାଛ ଆମେ ବାଛିନୁ। ଦେଖନ୍ତୁ ଗୋଟେ କଙ୍କଡ଼ାଟା ଅଛି 200 ଗ୍ରାମ ହେବ। ଫାଷ୍ଟ ମୁଁ ତାକୁ ଧରି ନିଏ, ତାପରେ ଯାଇକି ବାଛିବି ଚିଙ୍ଗୁଡ଼ି। ମରଡ଼ା ପାନୁ ସବୁ ଅଛନ୍ତି, ଯେଉଁଟାକି ବଛା ଯାଇନି ଏପର୍ଯ୍ୟନ୍ତ ଆମର। ମୁଁ ତାକୁ ଧରୁଛି, ତାପରେ ଯାଇକି ଦେଖିବା। ତ ଭାଇମାନେ, ଯଦି ଆପଣମାନେ এই କଙ୍କଡ଼ା ରେଟ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ପଚାରିପାରିବେ। ଦେଖନ୍ତୁ କେତେ ଷ୍ଟାଇଲରେ ବସିଛି ଧଉଡ଼ି, ଯାହାକି କଣ୍ଟିଆ ପାଇଁ ସାଇଜ୍ ହେଇକି ବସିଗଲାଣି। ଯଦି ଆପଣମାନଙ୍କୁ এই ଚିଲିକା ଭାଇଟାର ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।